ଭଦ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ନବୀନ ଦେଉଥିଲେ 1000, ମୋହନ ଦେବେ 3000। ବିଭିନ୍ନ ବର୍ଗର ଲୋକଙ୍କୁ ମିଳୁଥିବା ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି ବିଜେପି ସରକାର। ସଂକଳ୍ପ ପତ୍ର ଅନୁସାରେ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ହେବ କାର୍ଯ୍ୟକାରୀ। ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ବୟସ୍କ, ବିଧବା, ନିରାଶ୍ରୟ, ଦିବ୍ୟାଙ୍ଗକୁ ମିଳିବ ମାସକୁ 3000 ଟଙ୍କା ଭତ୍ତା। ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟରେ ଭତ୍ତାକୁ 500 ରୁ 1000 କରିଥିଲେ ନବୀନ ସରକାର। ତେବେ ମୋହନ ସରକାର ଆସିବା ପରେ ଦଳର ସଂକଳ୍ପ ପତ୍ରରେ କରାଯାଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ତେବେ 80 ବର୍ଷରୁ ଅଧିକ ଲୋକ, 80 ଭାଗରୁ ଅଧିକ ଦିବ୍ୟାଙ୍ଗକୁ 3500 ଟଙ୍କା ମିଳିବ। ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛେ। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି, ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ବି ଆମେ କାର୍ଯ୍ୟକାରୀ କରିବୁ। ଭତ୍ତା ବଢ଼ାଇବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଥିଲା, ରାସ୍ତାକୁ ଓହ୍ଲାଉଥିଲେ ସଂଗଠନ। ତେବେ ନିର୍ବାଚନର ଠିକ୍ ପୂର୍ବରୁ ନବୀନ ସରକାର 500 ଟଙ୍କା ଭତ୍ତାକୁ 1000 ଟଙ୍କା କରିଥିଲେ, ଯାହାକୁ ଏବେ ନିଜ ଦଳର ନେତା କହୁଛନ୍ତି ଏହା ପର୍ଯ୍ୟାପ୍ତ ନଥିଲା। ପୂର୍ବ ସରକାର ବଢ଼େଇଥିଲେ କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟାପ୍ତ ନୁହେଁ, ନୂଆ ସରକାର ଏ ସଂକ୍ରାନ୍ତରେ ଆଲୋଚନା କରିକିରି ଭତ୍ତା ବଢ଼େଇବା ଆବଶ୍ୟକ। ଭତ୍ତା ବଢ଼ିବା ନେଇ ମନ୍ତ୍ରୀଙ୍କ ବୟାନ ପରେ ଲୋକଙ୍କ ଭିତରେ ନୂଆ ଆଶା ସୃଷ୍ଟି ହୋଇଛି। ବିଭିନ୍ନ ବର୍ଗର ହିତାଧିକାରୀ ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। 4 ମାସ ହେଇଛନ୍ତି, 1000 ଟଙ୍କା ଦେଇଛନ୍ତି, 1000 ଟଙ୍କା ତଣିଲେ ଏବେ ସରକାର କାଇଟା ହେଲେ 3000 ଟଙ୍କା ଦେବେ ବୋଲିକରି କହୁଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବୁଢ଼ା ବୁଢ଼ୀ ଲୋକ କୁବାଟେ କାମଧନ୍ଦା କରିକି ଆମେ ଯିବାର ନାହିଁ, ତ ସେଥିପାଇଁ ଏକା ଆମେ କେନ୍ଦ୍ର ସରକାରକୁ ଆମକୁ ଧନ୍ୟବାଦ। ଏବେ କେତେ ଟଙ୍କା ମିଳୁଛି ତମକୁ? 1000 ଟଙ୍କା ସୁବିଧା ହେଉଛି ବଞ୍ଚିବାକୁ? ନା, କ'ଣ ଅସୁବିଧା ହେଉଛି? ବେଶୀ ତ ଅସୁବିଧା ତ ଆଜ୍ଞା, ଭଲ ପତର କୋଉଠି ବେଶୀ ଇଏ ହେଇଯାଉଛି। ଆଚ୍ଛା, 3000 ଟଙ୍କା ଦେଲେ ସୁବିଧା ହେବ? ସୁବିଧା ହେବ ଆଜ୍ଞା। ଜାତୀୟ ପେନ୍ସନ୍ ସ୍କିମ୍ରେ 28 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ରାଜ୍ୟର ମଧୁବାବୁ ପେନ୍ସନ୍ ଯୋଜନାରେ 36,75,000 ହିତାଧିକାରୀ ଅଛନ୍ତି। ଉମରକୋଟରୁ ସନ୍ତୋଷ ପାତ୍ର ଏବଂ କଲ୍ୟାଣ ସିଂହପୁରରୁ ଗଣେଶ ରାଉତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. আচ্ছা রোজি, তুই কোন পড়িবু? মু তো বিপিটি পড়িবি। আচ্ছা, আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দো। যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবা কো জমা বি ভুলন্তু নাই।